ଏହି ଭିଡ଼ିଓରେ ଆମେ ଲବକ ବିଷୟରେ ଆଲୋଚନା କରିବା। ଲବକ ଉଦ୍ଭିଦ କୋଷରେ ଦେଖାଯାଉଥିବା ଏକ ମୁଖ୍ୟ କୋଷ ଅଙ୍ଗିକା। ଏହା ଦୁଇ ପ୍ରକାରର ହୋଇପାରେ, ଯଥା ବର୍ଣ୍ଣହୀନ ଲବକ ବା ଲ୍ୟୁକୋପ୍ଲାଷ୍ଟ ଓ ରଙ୍ଗୀନ ଲବକ ବା କ୍ରୋମୋପ୍ଲାଷ୍ଟ। ସାଧାରଣତଃ ଉଦ୍ଭିଦର ମୂଳ ଓ କାଣ୍ଡରେ ବର୍ଣ୍ଣହୀନ ଲବକ ଦେଖାଯାଏ ଏବଂ ଫୁଲ, ଫଳ, ପତ୍ର ଆଦି ରଙ୍ଗୀନ ଅଂଶରେ ରଙ୍ଗୀନ ଲବକ ଦେଖାଯାଏ। ଉଦ୍ଭିଦରେ ଦେଖାଯାଉଥିବା ରଙ୍ଗୀନ ଲବକ ମଧ୍ୟରେ ସବୁଠାରୁ ଅଧିକ ଦେଖାଯାଉଥିବା ରଙ୍ଗୀନ ଲବକ ହେଉଛି କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ। ହରିତ ଲବକରେ ସବୁଜ କଣିକା ବା କ୍ଲୋରୋଫିଲ୍ ରହିଥାଏ, ତେଣୁ ହରିତ ଲବକର ରଙ୍ଗ ସବୁଜ ଏବଂ ହରିତ ଲବକ ଥିବା କୋଷ ଉଦ୍ଭିଦର ଯେଉଁ ଅଂଶରେ ଥାଏ ସେ ଅଂଶ ସବୁଜ ଦେଖାଯାଏ। ସେଥିପାଇଁ ପତ୍ର, କଅଁଳିଆ କାଣ୍ଡ ଏସବୁ ସବୁଜ ରଙ୍ଗ ଦେଖାଯାଏ। ସେହିଭଳି ଅନ୍ୟ କିଛି ବର୍ଣ୍ଣ ଲବକ ବିଭିନ୍ନ ପ୍ରକାର ଫୁଲ ଓ ଫଳରେ ରହିଥାଏ, ଯାହାଫଳରେ କି ଫୁଲ ଓ ଫଳର ରଙ୍ଗ ଅଲଗା ଅଲଗା ପ୍ରକାରର ହୋଇଥାଏ। ଏଇ ଯେଉଁ ଫୁଲ ଓ ଫଳରେ ଥିବା ରଙ୍ଗୀନ ଲବକ, ସେଥିରେ ମୁଖ୍ୟତଃ ଜାନ୍ଥୋଫିଲ୍, କାରୋଟିନଏଡ୍ ଏହିଭଳି ବର୍ଣ୍ଣକଣିକା ଥାଏ। ସାଧାରଣତଃ ସେ ବର୍ଣ୍ଣକଣିକା ଗୁଡ଼ିକ ଲାଲ ବା କମଳା ରଙ୍ଗର ବର୍ଣ୍ଣକଣିକା। ଏଇ ଯେଉଁ ଦୁଇ ପ୍ରକାର ଲବକ ମଧ୍ୟରୁ ବର୍ଣ୍ଣହୀନ ଲବକ ବା ଲ୍ୟୁକୋପ୍ଲାଷ୍ଟ, ତା'ର ମୁଖ୍ୟ କାର୍ଯ୍ୟ ହେଉଛି ଖାଦ୍ୟ ସଞ୍ଚୟ କରି ରଖିବା। ତେଣୁ ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଂଶ ଯେମିତିକି ମୂଳ, କିଛି ରୂପାନ୍ତରିତ କାଣ୍ଡ, ଏଥିରେ ଏଇ ଯେଉଁ ଲ୍ୟୁକୋପ୍ଲାଷ୍ଟ ଖାଦ୍ୟ ସଞ୍ଚୟ କରିବାରେ ସାହାଯ୍ୟ କରନ୍ତି। ଉଦାହରଣ ଆମେ ନେଇପାରିବା କନ୍ଦମୂଳ, ମାଟିଆଳୁ, ଆଳୁ। ଏଥିରେ ଲ୍ୟୁକୋପ୍ଲାଷ୍ଟ ମୁଖ୍ୟତଃ ଷ୍ଟାର୍ଚ ବା ମଣ୍ଡଦ ସଞ୍ଚୟ କରିବାରେ ସାହାଯ୍ୟ କରେ। ସେହିଭଳି ପତ୍ର, କଅଁଳିଆ କାଣ୍ଡ ଏଥିରେ ଥିବା ହରିତ ଲବକ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଉଦ୍ଭିଦର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ସେହି ପ୍ରକ୍ରିୟାରେ ହରିତ ଲବକରେ ଥିବା ହରିତ କଣା ଆଲୋକ ଶୋଷଣ କରିଥାଏ ଏବଂ ହରିତ ଲବକରେ ଖାଦ୍ୟର ସଂଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। ସେଥିପାଇଁ ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ। ଆଉ ଗୋଟିଏ ବିଶେଷତ୍ୱ ଆମେ ଯଦି ଦେଖିବା ହରିତ ଲବକର ବା ଲବକର, ମାଇଟୋକଣ୍ଡ୍ରିଆ କଥା ଆମେ ଆଗରୁ ପଢ଼ିଛନ୍ତି। ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଏବଂ ରାଇବୋଜୋମ୍ ଥିବାରୁ ସେଥିରେ ତା ପାଇଁ ଆବଶ୍ୟକ କିଛି ପୁଷ୍ଟିସାର ସଂଶ୍ଳେଷଣ ହୋଇପାରେ। ସେଥିପାଇଁ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ସେହିଭଳି ହରିତ ଲବକର ନିଜସ୍ୱ DNA ରହିଛି ଏବଂ ରାଇବୋଜୋମ୍ ରହିଛି। ତା'ର DNA, ରାଇବୋଜୋମ୍ ଓ କେତେକ ଏନ୍ଜାଇମ୍ ସାହାଯ୍ୟରେ ନିଜ ପାଇଁ କିଛି ପୁଷ୍ଟିସାର ହରିତ ଲବକରେ ପ୍ରସ୍ତୁତ ହୋଇପାରେ। ତେଣୁ ହରିତ ଲବକକୁ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ।